ଝାଡ଼ଖଣ୍ଡର ପୂର୍ବ ସିଂହଭୂମି ଜିଲ୍ଲାରେ ଅଭାବନୀୟ ଘଟଣା ଘଟିଛି। ବିଦ୍ୟୁତ୍ ତାର ଲାଗି ଏକାସଙ୍ଗେ ପାଞ୍ଚ ହାତୀଙ୍କ ମୃତ୍ୟୁ। 33 କେଭି ତାର ସଂସ୍ପର୍ଶରେ ଆସି ପାଞ୍ଚ ହାତୀଙ୍କ ମୃତ୍ୟୁ ହୋଇଛି। ହିନ୍ଦୁସ୍ତାନ କପର ଖଣିକୁ ଯାଇଥିଲା ବିଦ୍ୟୁତ୍ ତାର। 12 ଟିକିଆ ହାତୀ ପୋଲ ବୁଲୁଥିବା ବେଳେ ଏଭଳି ବଡ଼ ଘଟଣା ଘଟିଛି ଏବଂ ପାଞ୍ଚ ହାତୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, ଯେତେବେଳେ ବରିଷ୍ଠ ଅଧିକାରୀମାନେ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ଏବଂ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଏତେ ବଡ଼ ଘଟଣା ଘଟିଲା, ଇଏ ବହୁତ ବଡ଼ ଘଟଣା କହିପାରିବା। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି, ଝାଡ଼ଖଣ୍ଡର ପୂର୍ବ ସିଂହଭୂମି ଜିଲ୍ଲାରେ ଇଏ ଏକ ଦୁଃଖଦ ଅଭାବନୀୟ ଘଟଣା ଘଟିଛି, ଯେତେବେଳେ ବିଦ୍ୟୁତ୍ ତାର ଲାଗି ଏକାସଙ୍ଗେ ପାଞ୍ଚ ହାତୀଙ୍କର ମୃତ୍ୟୁ ହୋଇଛି। ଯେହେତୁ 33 କେଭି ତାର ସଂସ୍ପର୍ଶରେ ଆସିଥିଲେ ହାତୀ ଏବଂ ସେଠାରେ ଘଟଣାସ୍ଥଳରେ ପାଞ୍ଚ ହାତୀଙ୍କର ମୃତ୍ୟୁ ହୋଇଛି ଏବଂ ଏ 33 କେଭି ଯେଉଁ ତାର କଥା କୁହାଯାଉଛି, ହିନ୍ଦୁସ୍ତାନ କପର ଖଣିକୁ ବିଦ୍ୟୁତ୍ ତାର ବିଛା ଯାଇଥିଲା। ତ 12 ଟିକିଆ ହାତୀ ପୋଲ ସେ ଅଞ୍ଚଳରେ ଜଳପ୍ରଚଳ କରୁଥିଲେ, ସେ ଅଞ୍ଚଳରେ ବୁଲୁଥିଲେ ଏବଂ ସେହି ସମୟରେ ଯେତେବେଳେ ହିନ୍ଦୁସ୍ତାନ କପର ଖଣିକୁ ବିଦ୍ୟୁତ୍ ତାର ବିଛା ଯାଇଥିଲା ଏବଂ ସେ ତାର ସଂସ୍ପର୍ଶରେ ଆସିଥିଲେ ପାଞ୍ଚ ହାତୀ ଏବଂ ଘଟଣାସ୍ଥଳରେ ପାଞ୍ଚ ହାତୀର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ ବିଭାଗର ବରିଷ୍ଠ ଅଧିକାରୀମାନେ, ପହଞ୍ଚିଛନ୍ତି, ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଧାର୍ଯ୍ୟ ସମୟ 4 ବର୍ଷ ପୂର୍ବରୁ ସରିବ ରାଜ୍ୟର ବହୁ ଚର୍ଚ୍ଚିତ ଏବଂ ପ୍ରତୀକ୍ଷିତ ପ୍ରଥମ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ। କାରଣ ଏହି ପ୍ରକଳ୍ପ ହାତକୁ ନେଇଥିବା ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନର ଏ ଦିଗରେ ଭରପୁର ଅଭିଜ୍ଞତା ରହିଛି। ତା ଛଡ଼ା ଦିଲ୍ଲୀ ତୁଳନାରେ ଭୁବନେଶ୍ୱରରେ କମ୍ ଟ୍ରାଫିକ୍ ଥିବା କାରଣରୁ ନିର୍ମାଣ କାର୍ଯ୍ୟ ତୁଳନାତ୍ମକ ଭାବରେ ଶୀଘ୍ର ଶେଷ ହୋଇପାରିବ। ସବୁଠୁ ବଡ଼ କଥା ହେଉଛି କି ଦ୍ରୁତଗାମୀ ଏହି ଟ୍ରେନ୍ରେ ଯାତ୍ରୀମାନେ ଧୀରେ ଧୀରେ ଅଭ୍ୟସ୍ତ ହେବେ ବୋଲି ମତ ରଖିଛନ୍ତି ଏକ୍ସପର୍ଟ। ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ମେଟ୍ରୋ ଲାଇନ୍ କାର୍ଯ୍ୟ। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଓ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଖରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ମୋଟ 26 କିମି ରାସ୍ତାରେ ଏହି ପ୍ରକଳ୍ପ ନିର୍ମାଣ ହେଉଛି। ଏହି ପ୍ରକଳ୍ପ କାର୍ଯ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ନିଶ୍ଚୟ ସରିବ ବୋଲି ଆଶା ରଖିଛନ୍ତି ବିଶେଷଜ୍ଞ। ବିଶେଷଜ୍ଞଙ୍କ କହିବା କଥା, ପ୍ରକଳ୍ପ କାର୍ଯ୍ୟ ଦାୟିତ୍ୱ ଦିଲ୍ଲୀ ମେଟ୍ରୋ ରେଲ୍ ନିଗମ ନେଇଥିବାରୁ ଅଭିଜ୍ଞତା କାମ ତ୍ୱରାନ୍ୱିତ କରିବାରେ ସହାୟକ ହେବ। ସବୁଠାରୁ ବଡ଼ କଥା ହେଲା, ଦିଲ୍ଲୀ ତୁଳନାରେ ଭୁବନେଶ୍ୱରରେ ଟ୍ରାଫିକ୍ କମ୍ ଥିବାରୁ ନିର୍ମାଣ କାର୍ଯ୍ୟ ଅଧିକ ବେଗଶୀଳ ହେବ। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଏହି ପ୍ରକଳ୍ପ ପାଇଁ ମୋଟ 6,255 କୋଟି ଟଙ୍କାର ବ୍ୟବସ୍ଥା କରିଥିବାରୁ ଅର୍ଥ ବାଧକ ସାଜିବ ନାହିଁ। ତା ସହିତ ରାଜ୍ୟ ସରକାରଙ୍କ ଏହା ନିଜସ୍ୱ ପ୍ରକଳ୍ପ ହୋଇଥିବାରୁ ଏଥିପାଇଁ ଜମି ଅଧିଗ୍ରହଣ ବି ବାଧକ ସାଜିବ ନାହିଁ। ଦିଲ୍ଲୀ ମେଟ୍ରୋ ଯେହେତୁ ଏହାର ସହଭାଗିତା ଅଛି, ତେଣୁ ଏଠି ବେଶୀ କିଛି ଟେକ୍ନିକାଲ ପ୍ରୋବ୍ଲେମ, ଯେଉଁ ବୈଷୟିକ ସମସ୍ୟା, ସେ କିଛି ରହିବ ନାହିଁ, ତାର ସମାଧାନ ହୋଇଯିବ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଯେହେତୁ ଏଇଟାକୁ ରେଲୱେ କରୁନି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି କରୁଛି, ଯେଉଁଟା ଜମି ଅଧିଗ୍ରହଣ କରାଯାଏ ସେଠାରେ ଯେଉଁ ସମସ୍ୟା ଥାଏ, ତେଣୁ ବେଶୀ କିଛି ସମସ୍ୟା ମୋତେ ଲାଗୁଛି ଏଥିରେ ହେବନି। ମୋଟ 26 କିଲୋମିଟର ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ମଧ୍ୟରେ ରହିବ 20ଟି ଷ୍ଟେସନ। କ୍ୟାପିଟାଲ ହସ୍ପିଟାଲ, ରାଜମହଲ ଛକ, ଜୟଦେବ ବିହାର, ପଟିଆ ଭଳି ପ୍ରମୁଖ ସ୍ଥାନରେ ଷ୍ଟେସନ ରହିବ। ମାଟି ଉପରେ ଯିବ ଟ୍ରେନ୍ ଲାଇନ୍ ଓ ଷ୍ଟେସନ। ଅଲ୍ଟ୍ରା ମଡର୍ଣ୍ଣ କୋଚ୍ ଓ ଅଲ୍ଟ୍ରା ମଡର୍ଣ୍ଣ ସିଗ୍ନାଲିଂ ବ୍ୟବସ୍ଥା ରହିବ। ଉନ୍ନତମାନର ଟିକେଟ୍ ବ୍ୟବସ୍ଥା ବି ରହିବ। ତେବେ ଘଣ୍ଟାକୁ 90 କିମି ବେଗରେ ଯିବାକୁ ଥିବା ଏହି ଟ୍ରେନ୍ ପ୍ରତି ଷ୍ଟେସନରେ ଆନୁମାନିକ 20ରୁ 30 ସେକେଣ୍ଡ ରହଣୀ ବ୍ୟବସ୍ଥା ହେବ। ତେବେ ଯାତ୍ରୀମାନେ ଧୀରେ ଧୀରେ ଏହି ସମୟ ସହ ଅଭ୍ୟସ୍ତ ହୋଇଯିବେ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ବହୁତ ତାର ଏକ୍ସପର୍ଟିଜ୍ ଅଛି, ଆଉ ଯଦି ଆପଣ ଆମେ ଦେଖିବା ଦିଲ୍ଲୀରେ, ସିଏ ଯେତେବେଳେ ପ୍ରଥମେ ଷ୍ଟାର୍ଟ ହେଲା 2002ରେ, ସିଏ ଆରାଉଣ୍ଡ 65 କିଲୋମିଟର ମେଟ୍ରୋ ରେଲ୍ କଲେ ୱିଦିନ୍ 2.5 ଇୟର୍ସ। ତ ସେଇ ସ୍ପିଡ଼୍ରେ ଯଦି ସେମାନେ କରିବେ, ମୋତେ ଲାଗୁଛି ଏଇଟା 4 ବର୍ଷ ପୂର୍ବରୁ ଏଇ ଯେଉଁ ଇଏଟା ପ୍ୟାଚ୍ଟା ସରିଯିବ। ଆଉ ଗୋଟେ କାରଣ ହେଲା କାହିଁ ସରିଯିବ, କାରଣ ଦିଲ୍ଲୀରେ ଯେଉଁ କଞ୍ଜେସନ୍ ଅଛି, ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛି, ତିଆରି କରିବାର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ଭୁବନେଶ୍ୱର ନାହିଁ। 5G ଅଭିଯାନରେ ହେଉଥିବା ଏହି ପ୍ରକଳ୍ପ ନୂଆ ଓଡ଼ିଶାର ଆଭିମୁଖ୍ୟକୁ ସୂଚାଉଛି। ପ୍ରଥମ ପର୍ଯ୍ୟାୟ ରେଳ ପ୍ରକଳ୍ପ ପାଇଁ କ୍ୟାବିନେଟ୍ରେ ଅର୍ଥ ମଞ୍ଜୁର ହୋଇସାରିଛି। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ବଢ଼ିଲା ଅଡ଼ୁଆ। ପ୍ରତ୍ୟୁଷାନନ୍ଦଙ୍କୁ ଏବେ ସହଜରେ ବିବାହ କରିପାରିବେ ନାହିଁ ବିଜୟ ଶଙ୍କର ଦାସ। ପ୍ରତ୍ୟୁଷାନନ୍ଦ ବିବାହିତ ବୋଲି କଟକ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ପ୍ରମାଣ ଦାଖଲ କରିଛନ୍ତି ସୋମାଲିକା ଦାସ। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସେହିଦିନ ପ୍ରମାଣର ଅରିଜିନାଲ କପି ଦାଖଲ ସହିତ ସାକ୍ଷୀ ଉପସ୍ଥାପନ କରିବେ ସୋମାଲିକା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପୂର୍ବତନ ବାନ୍ଧବୀ ଥିଲେ ସୋମାଲିକା ଦାସ। ପ୍ରଥମେ ସୋମାଲିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଧୋକା ଦେଇଛନ୍ତି, ପରେ ପ୍ରତ୍ୟୁଷାନନ୍ଦଙ୍କୁ ବିବାହ ପାଇଁ କଟକ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ଆବେଦନ କରିଥିଲେ, ଯାହାକୁ ବିରୋଧ କରି ଆପତ୍ତି ପିଟିସନ ଦାଖଲ କରିଥିଲେ ସୋମାଲିକା। ପ୍ରତ୍ୟୁଷା ବିବାହିତ ଥାଇ ନିଜକୁ ଅବିବାହିତ କହି ବିବାହ ଆବେଦନ କରିଥିବାରୁ ତାକୁ ବିରୋଧ କରିଥିଲେ ସୋମାଲିକା। ପ୍ରତ୍ୟୁଷା ବିବାହିତ ଥିବାର ପ୍ରମାଣ ଦାଖଲ ପାଇଁ ସୋମାଲିକାଙ୍କୁ ବିବାହ ପଞ୍ଜୀକରଣ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ। ୱିଟନେସ୍ ଆସିଥିଲେ, ତାପରେ ମୋର ଯାହା ବି ଡକ୍ୟୁମେଣ୍ଟ ଥିଲା ମୁଁ ସେଇଟା ସବମିଟ୍ କଲି। ତାର ଅରିଜିନାଲ ଡକ୍ୟୁମେଣ୍ଟ ଯାହା ସବୁ ଥିଲା, ପ୍ରତ୍ୟୁଷାନନ୍ଦ ମ୍ୟାରେଜ ଅନମ୍ୟାରେଜ୍ ଲେଖିଛନ୍ତି କିନ୍ତୁ ସେ ମ୍ୟାରେଜ୍ ଆଉ ତାଙ୍କର ଡିଭୋର୍ସ ବି ହେଇଛି, ତ ସେ ଡକ୍ୟୁମେଣ୍ଟ ମୁଁ ଦେଇଛି ଆଉ ତା ଅରିଜିନାଲ ଡକ୍ୟୁମେଣ୍ଟ ଦିଆହେବା ପାଇଁ କି 30 ତାରିଖ ଡେଟ୍ ରଖିଛି। ସେ ତ ୱିଟନେସ୍ ପଡ଼ିଛନ୍ତି, ଯାହାକୁ ଯାହା ବାହାଘରରେ ସାକ୍ଷୀ ପଡ଼ୁଛନ୍ତି ତାରି ସେଇ ଝିଅକୁ ହିଁ ମ୍ୟାରେଜ୍ କରୁଛନ୍ତି। ଏଇଟା ତାର ଡକ୍ୟୁମେଣ୍ଟ ତାଙ୍କ ମ୍ୟାରେଜ୍ରେ ବିଜୟ ଶଙ୍କର ସାକ୍ଷୀ ପଡ଼ିଛନ୍ତି। ସେ ଦେଲେ ତାଙ୍କର ଯେଉଁ ପ୍ରତ୍ୟୁଷାନନ୍ଦର ଆଗରୁ ମ୍ୟାରେଜ୍ ହେଇଛି ବୋଲି ସେ ଗୋଟେ ପେପର୍ସ ଦେଲେ ଆଜି, ଯେଉଁଟାକି ତାଙ୍କର ଡାଇଭୋର୍ସ ହେଇଛି ବୋଲି ସେ ପେପର୍ଟା ଅର୍ଡ଼ର୍ଟା ଦେଇଛନ୍ତି, କୋର୍ଟର ଅର୍ଡ଼ର୍ଟା ଦେଇଛନ୍ତି, କିନ୍ତୁ ତାର ଜେରକ୍ସ କପି ଦେଇଛନ୍ତି। ମୁଁ ତାଙ୍କୁ କହିଛି ସାର୍ଟିଫାଏଡ଼୍ କପିଟା ଦେବା ପାଇଁ, ଡେଟ୍ ରହିଲା ନେକ୍ସଟ ଡେଟ୍ଟା ରହିବ 30/11 ରହିଛି, ପୁଣି ସେ 3:30 ବେଳକୁ ସେ ତା ଭିତରେ ସାର୍ଟିଫାଏଡ଼୍ କପିଟା ଦେବେ ବୋଲି କହିଛନ୍ତି। ଏବଂ ନେକ୍ସଟ ପ୍ରତ୍ୟୁଷା ଆଗରୁ ଯାହାକୁ ମ୍ୟାରେଜ୍ କରିଥିଲେ ବୋଲି କହୁଛନ୍ତି ଏଥିରେ, ତାଙ୍କୁ ବି ଡାକିକି ଆଣି ତାଙ୍କୁ ୱିଟନେସ୍ କରିବାକୁ ସେ କହୁଛନ୍ତି। ଅଫିସ ଭିତରେ ସ୍ତ୍ରୀଙ୍କୁ ଚୂରାମାଡ଼ କରିବା ଅଭିଯୋଗରେ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ପାରିବାରିକ କଳହ ଏବଂ ସନ୍ଦେହ ପାଇଁ ଅଭିଯୁକ୍ତ ସ୍ୱାମୀ ତପନ ପତ୍ନୀଙ୍କୁ ଆକ୍ରମଣ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କାହିଁକି ଏଭଳି ଚୂରାରେ ଆକ୍ରମଣ କଲା ପୋଲିସ ଆଗରେ ମାରିଛି ଏହି ସୈତାନ ସ୍ୱାମୀ। ଗୁରୁତର ମହିଳା ଏବେ ରାଜଧାନୀର ଏକ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ୱାମୀ ସ୍ତ୍ରୀ ଓ ସନ୍ଦେହ, ପାରିବାରିକ କଳହ, କରୁଣ କାହାଣୀ। ସ୍ତ୍ରୀକୁ ସନ୍ଦେହ କରି ଅଫିସ ଭିତରେ ଛୁରା ମାଡ଼, ସିସିଟିଭିରେ କଏଦ ହେଲା ଆକ୍ରମଣର ଭୟଙ୍କର ଚିତ୍ର। ସୋମବାର ସମୟ ଦିନ ପାଖାପାଖି ଗୋଟାଏ, ବରମୁଣ୍ଡା କୃତିବନ୍ଧୁ ଆପାର୍ଟମେଣ୍ଟ। ସିସିଟିଭିରେ କଏଦ ହୋଇଥିବା ଏ ଚିତ୍ର ହିଁ କହୁଛି ପ୍ରଥମେ କଥା କଟାକଟି ହେବା ପରେ ସ୍ତ୍ରୀଙ୍କୁ ମାଡ଼ ମାରୁଛି ସୈତାନ ସ୍ୱାମୀ। ଦୁଇଥର ମାଡ଼ ମାରିବା ପରେ ସ୍ତ୍ରୀ ବିରୋଧ କରିଥିଲେ, ଏହାପରେ ଉତ୍ତକ୍ତ ସ୍ୱାମୀ ବ୍ୟାଗରେ ଆଣିଥିବା ଧାରୁଆ ଛୁରୀରେ ପତ୍ନୀଙ୍କୁ ବାରମ୍ବାର ଆକ୍ରମଣ କରିଥିଲେ। ବଞ୍ଚିବା ପାଇଁ ଚିତ୍କାର କରୁଥିଲେ ମଧ୍ୟ କେହି ବଞ୍ଚାଇବାକୁ ସାହସ କରୁନଥିଲେ। ହେଲେ କିଛି ଲୋକ ଶେଷକୁ ସାହସ କରି ସୈତାନ ସ୍ୱାମୀକୁ କାବୁ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଥିଲା। ଭରତପୁରରୁ ଆସିଯାଇଛି ଆଉ ତାଙ୍କ ଷ୍ଟାଫ୍ ନେଇକି ସେଠି ଯାଇଥିଲେ ଘଟଣାସ୍ଥଳକୁ। ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଯିଏ ଷ୍ଟାବିଂ କରିଥିଲେ ତାଙ୍କୁ ଆମେ କାବୁ କରିଥିଲୁ। ତାପରେ ଇମିଡ଼ିଏଟଲି ଯିଏ ତାଙ୍କର ଭିକ୍ଟିମ୍ ଯିଏ ଅଛନ୍ତି ମଧୁସ୍ମିତା ଦାସ, ଯାହାଙ୍କ ଘର ଖଇରା ବାଲେଶ୍ୱରରେ, ତାଙ୍କୁ ମେଡ଼ିକାଲ ପଠାଇ ଦିଆହେଇଥିଲା। ଅଭିଯୁକ୍ତ ସ୍ୱାମୀ ହେଉଛନ୍ତି ସପନ କର, ଘର ସୋର ଥାନା ଅଧୀନସ୍ଥ ଅସୁରେଶ୍ୱର। 2018 ବାଲେଶ୍ୱର ଖଇରା ଅଞ୍ଚଳର ମଧୁସ୍ମିତା ଦାସଙ୍କୁ ବିବାହ କରିଥିଲେ। ସପନ ପୁନେରେ ସେଫ୍ ଭାବେ କାମ କରୁଥିଲେ। ବିବାହ ପରେ ପାରିବାରିକ ବିବାଦକୁ କେନ୍ଦ୍ର କରି ପୂର୍ବରୁ ସୋର ଥାନାରେ ମଧୁସ୍ମିତା ଆଣିଥିଲେ ଯୌତୁକ ନିର୍ଯାତନା ଅଭିଯୋଗ। ହେଲେ ସପନ ପୋଲିସକୁ କହିଛି ଅଲଗା କଥା, ସ୍ତ୍ରୀର ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ଥିବାରୁ ଘରେ ଗଣ୍ଡଗୋଳ ହେଉଥିଲା। ପୋଲିସ କହିଛି ମଧୁସ୍ମିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଶ୍ୱଶୁର ଘର ଲୋକଙ୍କ ନିର୍ଯାତନା ସହି ନପାରି ଝିଅ ଭୁବନେଶ୍ୱର ଆସି ଏକ ବିଲ୍ଡର ସଂସ୍ଥାରେ କାମ କରୁଥିଲା, ତେଣୁ ପୂର୍ବ ଅଭିଯୋଗ ଅନୁସାରେ ପୋଲିସ ତଦନ୍ତ କରୁଥିବା କହିଛି ଭରତପୁର ଥାନା ପୋଲିସ। ମାନୁଚରଣ ରାଉତ ଯିଏ ଅଛନ୍ତି ତାଙ୍କ ରିପୋର୍ଟରେ ଆମର ଭରତପୁର ଥାନା କେସ୍ ନମ୍ବର 515 ଗୋଟେ 307 କେସ୍ କରିଛୁ ଏବଂ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ବୋଲିକି ନିଜେ IIC ଏଇ କେସ୍ରେ ତଦନ୍ତ କରୁଛନ୍ତି ଏବଂ ଆମେ ଏପର୍ଯ୍ୟନ୍ତ ତା ସେ ଯେଉଁ ଛୁରୀ ବ୍ୟବହାର କରିଥିଲା ଏଇ ଆଟାକ୍ କରିବା ପାଇଁ, କ୍ରାଇମ୍ ଘଟାଇବା ପାଇଁ, ସେ ଛୁରୀ ମଧ୍ୟ ଆମେ ସାଇଣ୍ଟିଫିକ୍ ଟିମ୍ଙ୍କ ସାହାଯ୍ୟରେ ସେଇ ସ୍ଥଳ ଘଟଣାସ୍ଥଳରୁ ଜବତ କରାହେଇଛି ଏବଂ ସେ ଆଜି କୋର୍ଟ ଫରୱାର୍ଡ଼ ହେବେ।
ଗୁରୁତର ଅବସ୍ଥାରେ ମଧୁସ୍ମିତା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଲେ ତାଙ୍କର ବୟାନ ରେକର୍ଡ କରାଯିବ। ଏହାପରେ ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିବ ବୋଲି ପୋଲିସ ଆଶାବାଦୀ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ପାଠପଢ଼ା, ସାଧାରଣତଃ ସ୍କୁଲରେ ପିଲାଙ୍କୁ ବିଭିନ୍ନ ପାଠ୍ୟ ଉପକରଣ ଦେଖାଇ ପାଠ ପଢ଼ା ଯାଇଥାଏ, ଫଳରେ ଅନେକ ପିଲା ଅନେକ ଜିନିଷ ବିଷୟରେ ଜାଣିପାରନ୍ତି ନାହିଁ। ଏସବୁ ଭିତରେ ଜଗତସିଂହପୁର ଜିଲ୍ଲା ଇର୍ସମା ବ୍ଲକର ଖୁରାଣ୍ଟ ବାଲିତୁଠରେ ଥିବା ବାଲୁଙ୍କେଶ୍ୱର ହାଇସ୍କୁଲ ପକ୍ଷରୁ କରାଯାଇଛି ଭିନ୍ନ ଏକ ପ୍ରୟାସ। ପାଠ୍ୟପୁସ୍ତକରେ ଥିବା ପାଠକୁ କିଭଳି ପିଲା ସହଜରେ ବୁଝିପାରିବେ ସେଥିପାଇଁ କରାଯାଇଛି କ୍ଷେତ୍ର ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ। କ୍ଷେତ୍ର ପର୍ଯ୍ୟବେକ୍ଷଣ ମାଧ୍ୟମରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ା, ପାଠ୍ୟପୁସ୍ତକରେ ଥିବା ବିଭିନ୍ନ ବିଷୟକୁ ସ୍ୱଚକ୍ଷୁରେ ଦେଖିବା ଓ ବୁଝିବା, ମନରେ ଥିବା ପ୍ରଶ୍ନକୁ ସେଠାରେ ହିଁ ପଚାରି ବୁଝିବା, ଏଭଳି ପ୍ରୟାସ ନେଇ ଜଗତସିଂହପୁର ଜିଲ୍ଲା ଏର୍ସମା ବ୍ଲକ ଖୁରାଣ୍ଟ ବାଲୁଙ୍କେଶ୍ୱର ହାଇସ୍କୁଲ ପକ୍ଷରୁ ଅନୁଷ୍ଠିତ ହୋଇଛି ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ। ସ୍କୁଲଠାରୁ 20 କିଲୋମିଟର ଦୂରରେ ଶ୍ୱେତା ଫାର୍ମ ହାଉସ୍ ଥିବାବେଳେ ସେଠାକୁ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟରେ ଯାଇ ଜ୍ଞାନ ଆରୋହଣ କରିଥିଲେ। ପ୍ରାୟ 14 ଏକର ଜମିରେ ଏହି ଫାର୍ମ ହାଉସ୍ ତିଆରି ହୋଇଛି। ଏଠି 270ରୁ ଅଧିକ ବିଭିନ୍ନ ପ୍ରଜାତିର ଉନ୍ନତମାନର ଦେଶୀ ଓ ବିଦେଶୀ ଗାଈ ଓ ମଇଁଷି ପାଳନ କରାଯାଉଛି। ଫାର୍ମ ମଧ୍ୟରେ ରହିଛି ସ୍ୱତନ୍ତ୍ର ଦୁଗ୍ଧଜାତ ପଦାର୍ଥ ପ୍ରସ୍ତୁତିକରଣ କେନ୍ଦ୍ର ଓ ଆଧୁନିକ ଯନ୍ତ୍ରପାତି, ଯାହାକୁ ବୁଲି ଦେଖିଥିଲେ ଛାତ୍ରଛାତ୍ରୀ। ତୁଳଙ୍କର ଗୋଟେ ଫାର୍ମକୁ ବୁଲିବାକୁ ଆସିଥିଲୁ ଆମେ। ଏଠି ଦେଖିଲୁ ଯେ ବହୁତ ପ୍ରକାର ଗାଈ ମଇଁଷି ଆଉ ବହୁତ ପ୍ରକାର ଜୀବଜନ୍ତୁକୁ ଏଠି ରଖାଯାଇକି ପାଳନ କରାହେଉଛି, ଆଉ କେଉଁ ଗାଈ ଭଲ ପ୍ରୋଟିନ୍ର କ୍ଷୀର ଦିଏ ଆଉ କିଏ କମ୍ ପ୍ରୋଟିନ୍ର କ୍ଷୀର ଦିଏ ଆମେ ସେଟା ଜାଣିଲୁ, ଆଉ ଗୋରୁମାନଙ୍କୁ କେଉଁ କେଉଁ ରୋଗ ହୁଏ ସେଇ କଥା ବି ଆମେ ଜାଣିଲୁ। ବହୁତ ଉପକୃତ ହେଲୁ ଏବଂ ଅନ୍ୟ ବିଦ୍ୟାଳୟ କଥା କହିବୁ ଯେ ଆମ ବିଦ୍ୟାଳୟ ଭଲ ଏବଂ ସେମାନେ ଆମକୁ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ଏଠିକି ଆଣିଥିଲେ ଏବଂ ମୁଁ ବହୁତ ଖୁସି ହେଲି। ଫାର୍ମର ମାଲିକ ସ୍ମୃତି ରଞ୍ଜନ ଖୁଣ୍ଟିଆ ଜଣେ ଇଞ୍ଜିନିୟର, ଶିକ୍ଷାଗତ ଯୋଗ୍ୟତା ଥାଇ ବି ଚାକିରି ପଛରେ ନ ଗୋଡ଼ାଇ ନିଜେ ହୋଇଛନ୍ତି ସ୍ୱାବଲମ୍ବୀ। ନିଜେ ଖାଲି ସ୍ୱାବଲମ୍ବୀ ହୋଇନାହାନ୍ତି, ଶତାଧିକ ଲୋକଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି। ପରେ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅନ୍ତର୍ଭୁକ୍ତ ମାଛ ଚାଷ ଫାର୍ମରେ ଉନ୍ନତମାନର ମାଛ ଚାଷ ଓ ଜାଳ ଉତ୍ପାଦନ କେନ୍ଦ୍ର ବୁଲି ଦେଖିଥିଲେ। ମାଛ ଚାଷ ଫାର୍ମରେ ମେରିକଲଚର ଓ ଆକ୍ୱାକଲଚର ଚାଷ ବିଷୟରେ ବୁଝିବା ସହ ବିଭିନ୍ନ ପ୍ରଜାତିର ମାଛ, ସେମାନଙ୍କ ଖାଦ୍ୟର ପ୍ରକାର, ରୋଗ ଏବଂ ନିରାକରଣ ସମ୍ପର୍କରେ ପଚାରି ବୁଝିଥିଲେ। ଯେଉଁ ସ୍କୁଲ ପିଲାଙ୍କୁ ଆମେ ପ୍ରୋତ୍ସାହନ କଲୁ, ଏମିତି ଅନଫିଲ୍ଡ ଏକ୍ସପିରିଏନ୍ସ ହେଲୁ, କେମିତି ଗାଈ ଚାଷ ହେଉଛି, କେମିତି କ୍ଷୀର ପ୍ରୋସେସିଂ ହେଉଛି, କେମିତି ମାର୍କେଟିଂ ହେଉଛି, ଭଲ ଲାଗିଲା, ଆମ ଏକ୍ସପିରିଏନ୍ସ ସେୟାର କରିକି ଚାହୁଁଛନ୍ତି। ଏଠାରେ ଥିବା ଟେକ୍ନିସିଆନ୍ ମାନଙ୍କୁ ସେମାନଙ୍କର ପ୍ରଶ୍ନ ବିଷୟରେ ପଚାରି ବୁଝିଥିଲେ ଏବଂ ନିଜ ନିଜ ରିପୋର୍ଟ ପ୍ରସ୍ତୁତ କରିଥିଲେ। ଅନ୍ୟ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟମାନଙ୍କରେ ବିଷୟ ଥିଲେ ମଧ୍ୟ ସେମାନେ ଛାତ୍ରଛାତ୍ରୀମାନଙ୍କୁ କେବଳ ବିଷୟରେ ରଖିବା ଚିତ୍ର ମାଧ୍ୟମରେ ଦେଖାଇ ଦେଉଛନ୍ତି, କିନ୍ତୁ ଆମେ ଗୋଟେ ନିଆରା ପ୍ରୟାସ କରିଛୁ। ମୁଁ ଭାବୁଛି ପିଲାମାନେ ନିଶ୍ଚିତ ଭାବରେ ୟାକୁ ଦେଖିକରି ନିଜେ ଉପକୃତ ହେବେ ଏବଂ ଆଗାମୀ ଦିନରେ ଆଜିର ଯୁବପିଢ଼ି ଚାକିରି ପଛରେ ନ ଗୋଡ଼େଇ ଏହିସବୁ ଧନ୍ଦାମୂଳକ ଶିକ୍ଷାକୁ ଯଦି ଆପଣେଇବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ବିନା ଦରମାରେ ଦୀର୍ଘ ଦିନ ଧରି ପିଲାଙ୍କୁ ମାଗଣା ପାଠ ପଢ଼ାଇ ଆସୁଥିବା ଏହି ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ନିଆରା ପ୍ରୟାସ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହେବ। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ। ଲାଗି ରହିଛି କୋହଲା ପାଗ, କୋହଲା ପାଗ ସାଙ୍ଗକୁ କିଛି ସ୍ଥାନରେ ଲାଗି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ କୋହଲା ପାଗ ଦେଖିବାକୁ ମିଳିବ। ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି ହାଲକା ବର୍ଷା ହେବ। ବାକି ସମସ୍ତ ଜିଲ୍ଲାରେ ପାଗ ରହିବ ଶୁଖିଲା। ଏହାପରେ 2 ଦିନ ଶୁଖିଲା ପାଗ ରହିବା ପରେ 24ରୁ ପୁଣି ହେବ ବର୍ଷା। ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି, ଫଳରେ ଆସନ୍ତା 5 ଦିନ ଯାଏ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ସିଗ୍ନାଲ ୱେଦର ସିଷ୍ଟମ ମେ ଜୋ ଟ୍ରଫ ଥି ଇଷ୍ଟର୍ ଲିଗି ମୋ ମିଞ୍ଚି ଲେବ ରନ କରି ଅଭି କମରେନ ଏରିଆ ସେ ୱେଷ୍ଟ ସେଣ୍ଟ୍ରାଲ ଅଫ ଆନ୍ଧ୍ର ପ୍ରଦେଶ କୋଷ୍ଟ କେ ଉପର ହେ ଅଭି ଏକ୍ସଟେଣ୍ଡ କରି 3.1 କିଲୋମିଟର ଅବଭ ମିଞ୍ଚି ଲେବ। ଇସ ସିଷ୍ଟମ ପେ ବ୍ଲକ କି ୱେଦର ସେ ଜୋ ହମାରା ୱେଦର ରହେଗା
आज जो कोस्टल डिस्ट्रिक्ट में लगभग जगत सिंह पुरी गंजम गजपति में कुछ कुछ स्थानों पर हल्की से मध्यम वर्षा और बाकी के बालासोर भद्रक जाजपुर केंद्रपाड़ा कटक खुर्दा नयागढ़ कंधमाल कलांडी रायगढ़ कोरापुट मलकानगिर इन डिस्ट्रिक्ट में एक दो स्थानों पर हल्की से मध्यम वर्षा होने की वर्तमान समय हुई गोटे छोटे ब्रेक नहीं ब्रेक पर देखा कमिंग अप प्रायोजक भारत मसाला द टेस्ट ऑफ न्यू इंडिया बरगढ़ नियरा जुगार यात्रा विश्व प्रसिद्ध कुचिपाली मां श्यामाकाली को दिगला एक स्तंभीर खईगुड़ बड़े सुसज्जित जुगार को भारुआ कांधरे बोहि नगर परिक्रमा कले भटली विधायक यापर राष्ट्रपति बादाम पहाड़ जाई स्थानीय रेल स्टेशन रु तीनोटी नुआ ट्रेन चलाचल शुभारंभ करिसेंती बादाम पहाड़ सालिमार एक्सप्रेस ट्रेन रे बादाम पहाड़ टू रायरंगपुर यात्रा करिसेंती पहाड़पुर कार्यक्रम बेले प्रोटोकॉल भांगिले राष्ट्रपति द्रौपदी मुर्मू स्थानीय लोकों को भेटिबा सहित चॉकलेट बांटिले राष्ट्रपति ए अवसर रे राष्ट्रपति को सह कथा होइतिले स्थानीय लोक माने पंचुक भिड़ को नहीं प्रशासन पक्ष आरंभ हो प्रस्तुति मरीचिकोट छक पर्यंत ब्यारिकेड को बढ़ा जा साउंड सिस्टम रो व्यवस्था नीतिर यथा समय सूचना दि जा गत दर्शन विशृंखला नहीं अनेक भक्त आहत होते आ प्रशासन सूचना अनुसार 2 लाख भक्तों भिड़ जो समस्या देखाई दर्शन व्यवस्था श्रृंखलित कर पुलिस व्यवस्था बढ़ा जा दर्शन पर आसुवा भक्त असुविधा हेले पुलिस सहायता निली एसपी श्रीमंदिर श्रृंखलित दर्शन व्यवस्था को नहीं श्रीमंदिर प्रशासन कार्यालय आज स्वतंत्र बैठक बस विश्वकप फाइनाल रे पराजय परे भारतीय क्रिकेट दल ड्रेसिंग रूम्रे पहुंचे प्रधानमंत्री नरेंद्र मोदी फाइनाल रे ऑस्ट्रेलिया ठारु हारिबा परे भांगी पड़ा भारतीय खेलाड़ी को प्रधानमंत्री देते सांत्वना भारतीय ड्रेसिंग रूम रे पहुंची जण जण करी समस्त खेलाड़ी को भेटिथिले कहिथिले आपण माने एथर बेस भलो खेलिछंती रोहित कोहली को सह करमर्दन करबा स पिठी थापुडाइथिले आपण माने 10 रो 10 टी गेम जितिछंती खेल रे एमिति हुए बोली मोदी कहिथिले तापर मोदी कोच राहुल द्राविड को भी भेटिथिले जाडेजा गिल केएल राहुल श्रेयस अय्यर आदि ड्रेसिंग रूम रे उपस्थित समस्त जण जण करी भेटिथिले स्वामी को कोले नहीं पिठी थापुड़ाइवा कहते एथर बेस भल खेली जाडेजा और बुमरा गुजरात में कई पद कथा भी होते सरला विश्वकप आईसीसी जारी कला विश्वकप प्लेइंग 11 समस्त को आश्चर्य कला भली खबर विश्वकप चैंपियन होता ऑस्ट्रेलिया अधिनायक पेज कमिंस को प्लेइंग 11 रे स्थान मिलना बर पराजित भारतीय टीम कप्तान रोहित शर्मा गजपति जिला महेन्द्रगिरी बनांचल गंडाहाती अंचल रे बाघ आतंक मासक तले बाघटी गंडाहाती अंचल रे आतंक खेलाइथिबा बळे एबे पूणी थरे बाघटी गां मुहा होछि आंध्र रो साराली ग्राम निकट रे बाघ लुची रहितिबा जणा पडिबा परे लोकंक मधरे भयर वातावरण खेली जायछि सेबळे बाघ को धरिबा पई उभय आंध्र एवं ओडिसा रो वन कर्मचारी प्रयास जारी रखिछन्ते तेबे माइक माध्यम रे लोकमानकु सचेतन करा जाउछि गजपति जिला पारलाखेमुंडी अंचल रे बाघ आतंक सहर ठारु मात्र 2 किलोमीटर दूर आंध्र साराली गाँ निकट रे बाघ थिबा नै वन विभाग स्पष्ट करिबा परे एबे लोकंक मथरे कोकुआ भय सृष्टि होउछि गत किछि दिन हेबो बाघ अनेक प्राणी को जीवन नेलाणि तेणु केते बेले बि बाघ गाममा होइ पारे बोली लोके कहछन्ति बाघ को नै पारलाखेमुंडी समेत डालिंबपुर अमोरा राटिनी केरिंडा आदि ग्रामवासी एवं आतंकित अवस्था सेपटे बाघ को धरने उड़ीसा वन विभाग आंध्र वन विभाग को कहता बेले आंध्र वन विभाग भी उड़ीसा वन विभाग को समान कथा कहि जहाँफल समस्या पड़ुंते लोके जो प्रकार परिस्थिति लोक नदी की आसपार ना पिला स्कूल को जापार ना
ଏପଟେ ଓଡ଼ିଶା ଫରେଷ୍ଟ ଆସୁଛନ୍ତି, ଓଡ଼ିଶା ଫରେଷ୍ଟ ଆସିକି ଆନ୍ଧ୍ରାକୁ ଗଉଡ଼ୁଛନ୍ତି, ଆନ୍ଧ୍ର ଫରେଷ୍ଟ ଆସିକି ଓଡ଼ିଶାକୁ ଗଉଡ଼ୁଛନ୍ତି। ମାସେ ହେଲା ଆମେ ଖବର ଶୁଣୁଛୁ ଗଣ୍ଡା ହାତୀରୁ ଧରି ଆଜି ଆମ ଗାଁ ଅମରା ପର୍ଯ୍ୟନ୍ତ ଆସିଗଲାଣି ବାଘ, କୌଣସି ଆର ସ୍ଥାୟୀ ସମାଧାନ କରୁନାହାନ୍ତି। ଆନ୍ଧ୍ରପ୍ରଦେଶର ସରାଳି ଗାଁରେ ସେ ବାଘଟା ସେ ଲୋକମାନେ ସେଠି ଦେଖିବାକୁ ପାଇଲେ, ତାର ପାଦ ଚିହ୍ନ ପୁରା ଦେଖିବାକୁ ପାଇଲେ। ସେଟା ସେ ବାଘଟା ସେପଟରୁ ଆମର ଓଡ଼ିଶା ପଟକୁ ଆସିଛି, ଓଡ଼ିଶା ବର୍ଡରରେ ମାନେ ଅଛି, ନଦୀ ସେପଟେ ଅଛି। ହେଲେ କାଲି ରାତିରେ ଆସିଥିଲେ, ପେଟ୍ରୋଲିଂ କରିକିରି ଗଲେ, ମାନେ ବାର୍ତ୍ତା ଦେଇକିରି ଗଲେ, କିଏ ବାହାରକୁ ବାହାରନ୍ତୁନି ବୋଲି କହୁଛନ୍ତି। ଗତ ଅକ୍ଟୋବର 19ରେ ସନ୍ତୋଷପୁର ଗାଁର ନୃସିଂହ ନାୟକଙ୍କ ଗାଈକୁ ବାଘ ଆକ୍ରମଣ କରିଥିଲା। ବନ ବିଭାଗ ପକ୍ଷରୁ ଖଞ୍ଜା ଯାଇଥିବା ଟ୍ରାପ୍ କ୍ୟାମେରାରେ ଏକ ମହାବଳ ବାଘ ବୋଲି ସ୍ପଷ୍ଟ ହୋଇଥିଲା। ପରେ ବନ ବିଭାଗ ପକ୍ଷରୁ ବାଘକୁ ଠାବ କରିବା ପାଇଁ ଦିବାରାତ୍ର ପଇଁତରା ମରାଯାଇଥିଲା, ହେଲେ ବାଘଟି ଆନ୍ଧ୍ର ଆଡ଼କୁ ଚାଲି ଯାଇଥିଲା। ପ୍ରାୟ ଏକ ମାସ ପରେ ଏବେ ବାଘଟି ପୁଣି ପାରଳାଖେମୁଣ୍ଡି ସହର ମୁହାଁ ହୋଇଛି, ଫଳରେ ବନ ବିଭାଗ ଅଧିକାରୀମାନେ ସୀମାନ୍ତ ଅଞ୍ଚଳର ବିଭିନ୍ନ ଗାଁକୁ ବୁଲି ରାତିରେ ଘରୁ ନ ବାହାରିବା ପାଇଁ ସଚେତନ କରାଉଛନ୍ତି। ଏଥିସହ ଏକାକୀ ନିର୍ଜନ ସ୍ଥାନକୁ ନ ଯିବା ପାଇଁ କହୁଛନ୍ତି। ବାଘ ଉପରେ ନଜର ରଖିବା ପାଇଁ 7 ଜଣ ଲେଖାଏଁ 5ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଆବଶ୍ୟକ ସ୍ଥାନରେ ଟ୍ରାପ୍ କ୍ୟାମେରା ଖଞ୍ଜିବା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି SCFO କହିଛନ୍ତି। ଗତକାଲି ଆମେ ମହେନ୍ଦ୍ର ତେନା ନଦୀ, ଯେଉଁଟାକି ଆନ୍ଧ୍ରାର ବର୍ଡରରେ ସରଳି ଗାଁରେ ବାଘ ପାଦ ଚିହ୍ନ ଦେଖିଥିଲୁ, ଏବଂ ଏଇଥିପାଇଁ ଆମର ଗୋଟେ 5 ଜଣିଆ ଟିମ୍ ଗଠନ କରାଯାଇଛି, ଯେଉଁଟାରେ କି ପ୍ରାୟ 35 ଜଣ ସାମିଲ ଅଛନ୍ତି କର୍ମଚାରୀ, ଯେଉଁଟାକି ଆମର ଟାଇଗର ମନିଟରିଂ, ତାର କୁପୁଡ଼ି ଯାଉଛି କ'ଣ କରୁଛି ସେଟା, ତାର ଗତିବିଧି ଉପରେ ଆମେ ସବୁ ନଜର ରଖିଛୁ। ଏକ ମାସ ହେଲା ଆତଙ୍କ ସୃଷ୍ଟି କରିଥିବା ବାଘକୁ ବନ ବିଭାଗ କେବେ ଧରୁଛି ତା ଉପରେ ସଭିଙ୍କ ନଜର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ। ଶ୍ରୀମନ୍ଦିରରେ ହଜିଯାଇଥିବା ପର୍ସକୁ ଶ୍ରଦ୍ଧାଳୁଙ୍କୁ ଫେରାଇଲେ JTP, ସଭିଙ୍କ ପାଇଁ ସାଜିଲେ ଉଦାହରଣ। ଅନୁଗୁଳ ପାଲ ଲହଡ଼ାର ଦମ୍ପତି ପୁଅ ଜନ୍ମଦିନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ ପୁରୀ। କାଳିଆକୁ ଦର୍ଶନ କରିବା ସମୟରେ ବାହାର କାଠ ପାଖରେ ନିଜର ପର୍ସକୁ ହଜାଇ ଦେଇଥିଲେ ଶ୍ରୀ ଲୀନା। ମୁଁ ଖୋଜାଖୋଜି ପରେ ବି ପର୍ସ ମିଳିନଥିଲା। ପର୍ସରେ ପ୍ରାୟ 30,000 ଟଙ୍କା ସହିତ ଜମି ପଟା, ଜରୁରୀ କାଗଜପତ୍ର, ATM ପରିଚୟ ପତ୍ର ଥିଲା। ପର୍ସ ନ ପାଇବା ପରେ ମନ ଦୁଃଖରେ ଘରକୁ ଫେରିଥିଲେ ଦମ୍ପତି। ତେ ମନ୍ଦିର ପରିସରରେ ଶ୍ରୀମନ୍ଦିର JTP ଆଦିତ୍ୟ ମେକଅପ୍ ପର୍ସଟିକୁ ପାଇ ଗାରଦର ଜିମା ଦେଇଥିଲେ। ପରେ ATM କାର୍ଡକୁ ବ୍ୟାଙ୍କକୁ ପଚାରି ତାଙ୍କ ମୋବାଇଲ ନମ୍ବର ଆଣି କଲ୍ କରି ଜଣାଇଥିଲେ। ଖବର ପାଇ ଦମ୍ପତି ଅଧା ବାଟରୁ ପୁରୀ ଫେରିଥିଲେ। ପରେ ଶ୍ରୀମନ୍ଦିର ନିକଟରୁ JTPଙ୍କ ପାଖରୁ ପର୍ସ କିଣିଥିଲେ। ପର୍ସ ପାଇ ଉଭୟ ଦମ୍ପତି ଖୁସି ପ୍ରକାଶ କରିଥିବା ବେଳେ ଏଥିପାଇଁ ଶ୍ରୀମନ୍ଦିର JTPଙ୍କୁ ପ୍ରଶଂସା କରିଛନ୍ତି। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 3 ଜଣ JTPଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମ୍ମାନିତ କରିଛନ୍ତି। ମନ୍ଦିର ଭିଡ଼ ଭିତରେ ବ୍ୟାଗ୍ଟି ଭୁଲ ବଶତଃ ପଡ଼ିଯାଇଥିଲା, ତେଣୁ ଆମେ ସେଇଟା ଆଉ ପାଇବୁ ନ ପାଇବୁ ବୋଲି ତ ମୋର ଆଶା ନଥିଲା, କିନ୍ତୁ ଯାହା ହଉ JTP ଭାଇମାନେ ମନ୍ଦିରର ସେ ପାଇକି ଆମକୁ ଫୋନ୍ କଲେ, ଏବଂ ଆମେ ଠାକୁରଙ୍କର ଆଶୀର୍ବାଦ ଏବଂ ଏଇ ପୋଲିସ ଭାଇମାନଙ୍କର ସହଯୋଗରେ ଆମେ ଆଜି ଆମର ପଇସା ଏବଂ ବ୍ୟାଗ୍ ପତ୍ର ସବୁ ଆମେ ପାଇଯାଇଛୁ। ସେ ଭିତରେ ଗୋଟେ ପର୍ସରେ କାଳିଆର ଫଟୋ ଥିଲା, କାଳିଆର ମାନେ ଖୋଦେଇ ହେଇଥିଲା, ସେଥିରେ ସୂତାର କାମ ହେଇଥିଲା, ସେଇଥିପାଇଁ ବୋଧେ ମୋର ପଇସା ପୁଣି କାଳିଆ ମୋତେ ଫେରେଇ ଦେଲା। ଯାହା ହଉ ମୁଁ ବହୁତ ମାନେ ଏତେ ଖୁସି ଯେ ମୋ ପୁଅର ଜନ୍ମଦିନଟାକୁ ଆଜି ମାନେ ଗୋଟେ ନିଆରା ବୋଲି ମୁଁ ଭାବୁଛି। ଦର୍ଶନ ଭୋଗମଣ୍ଡପ ପାଇଁ ବନ୍ଦ ହେବା ପରେ ବାହାର କାଠ ପାଖରେ ଦର୍ଶନ ହେଉଥିଲା, ସେତିକିବେଳେ ଗୋଟେ ପର୍ସଟେ ସେଇ ବାହାର କାଠ ପାଖରେ ହିଁ ପଡ଼ିଥିଲା, ମୁଁ ତାକୁ ଗୋଟେଇକି ଆଣିକିରି ଗାର୍ଦରେ ଜମା ଦେଇଥିଲି, ଆଉ ତା ଭିତରେ ଦେଖିଲା ବେଳେ ବହୁତ ବଡ଼ ଡକ୍ୟୁମେଣ୍ଟ ବି ଥିଲା, ପାଖାପାଖି 30,000 ଟଙ୍କା ଥିଲା। ଆମେ ପତା ଲଗେଇଥିଲୁ ସେ ଲୋକ ଅନୁଗୁଳରୁ ବୋଲି ଜଣାପଡ଼ିଥିଲା, ଆମେ ତାକୁ ଡକି ଯୋଗାଯୋଗ କରିଛୁ, ସେ କରିଥିଲୁ, ସେ ଆସିକିରି ତାଙ୍କ ପର୍ସଟି ପରିଚୟ ପତ୍ର ଦେଇ ଆମଠୁ ପର୍ସଟି ସଂଗ୍ରହ କରି ନେଲେ। ସୁବର୍ଣ୍ଣପୁର ଜିଲ୍ଲା ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ଏକ 2-ଦିନିଆ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା ମାଧ୍ୟମରେ ରାଜ୍ୟ ସରକାର ଯୋଗାଇ ଦେଉଥିବା ବିଭିନ୍ନ ସହାୟତା ସମ୍ପର୍କରେ ଚାଷୀମାନଙ୍କୁ ପରାମର୍ଶ ଦେବା ସହିତ ବୈଷୟିକ ଜ୍ଞାନକୌଶଳରେ ମଧ୍ୟ ପରାମର୍ଶ ଦିଆଯାଇଛି। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର ଅଭିବୃଦ୍ଧିରେ ଜିଲ୍ଲାର ଚାଷୀ ସମୃଦ୍ଧ ହୋଇପାରିବ ଏବଂ ଅଧିକ ଅର୍ଥ ରୋଜଗାର ମାଧ୍ୟମ ହୋଇପାରିବ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ମେଳାରେ ଲାଗିଥିବା 30 ଷ୍ଟଲରେ ଜିଲ୍ଲାର ସଫଳ ଚାଷୀମାନଙ୍କୁ ସେମାନଙ୍କର ବିଭିନ୍ନ ଉତ୍ପାଦ ପ୍ରଦର୍ଶନ ପାଇଁ ସୁଯୋଗ ମିଳିଥିଲା, ଫଳରେ ଜିଲ୍ଲାର ଚାଷୀମାନେ ଷ୍ଟଲ ଗୁଡ଼ିକୁ ବୁଲି ଦେଖିବା ସହିତ ଏହି ଚାଷର ବୈଷୟିକ ଜ୍ଞାନକୌଶଳ ସମ୍ପର୍କରେ ପଚାରି ବୁଝିଥିଲେ। ଏଥିରେ ଜିଲ୍ଲାର 6ରୁ ଓ ବ୍ଲକରୁ ଅଧିକ
1000 अधिक चाषी भाग नहीं मत्स्य और प्राणी संपद संपर्क में जापारे। जिलार सफल चाषी मैंने उत्पादित सामग्री को प्रदर्शित करने सहित पुरस्कृत हो उत्साहित होते। राज्य सरकार को महिला सशक्तिकरण मध्यम विभिन्न स्वयं सहायक गोष्ठी महिला मैंने मेड़ भाग नहीं सहित बलांगीर लोकसभा सांसद संगीता कुमारी सिंहदेव एक कार्यक्रम में जोगद राज्य और केन्द्र सरकार विभिन्न योजना को प्रशंसा कर आमे कुकुड़ा ब्रॉयलर कुकुड़ा फार्म करिछु सेतिपाई आज आसीचु आमे जिला स्तरीय मत्स्य प्राणी संपद सभा को आर आमको बहुत उत्साह लगुचे आमे आगे आहुरु भल काम करू। आमे सोनपुर जिलारु विशेषरपाली गाँव रु आसीचु सोनपुर को ब्लॉक कुकुड़ा आज माछ चाष करूछु आ देखिकर मत्स्य प्राणी संपद।